ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ଭିଡ଼ିଓକୁ ସ୍ୱାଗତ କରୁଛି। ଆଜି ଆମେ ଆଲୋଚନା କରିବା ଓଡ଼ିଆ ସାହିତ୍ୟର ଯୁଗ ବିଭାଜନ ସମ୍ପର୍କରେ। ପିଲାମାନେ, ସାହିତ୍ୟ ହେଉଛି ସମାଜର ମୁକୁର ବା ଦର୍ପଣ ସଦୃଶ। ସେଥିପାଇଁ ତାକୁ ଇଂରାଜୀରେ ମଧ୍ୟ କୁହାଯାଏ, "Literature is the mirror of society." ଜଣେ ସାହିତ୍ୟିକ ଯେତେବେଳେ ନିଜର ସୃଷ୍ଟି ସର୍ଜନା କରେ, ସାହିତ୍ୟ କୃତିଟିଏ ରଚନା କରେ, ସେତେବେଳେ ତାର ଯେଉଁ ସାମାଜିକ, ରାଜନୈତିକ, ତାର ଯେଉଁ ପାରିପାର୍ଶ୍ୱିକ ଅବସ୍ଥା, ଏସବୁ ତାକୁ ଅତ୍ୟନ୍ତ ପ୍ରଭାବିତ କରିଥାଏ, ଯାହାକି ପ୍ରତିଫଳିତ ହୋଇଥାଏ ତାର ସାହିତ୍ୟରେ। ସେଥିପାଇଁ କୁହାଯାଉଛି, ସମାଜର ଦର୍ପଣ ହେଉଛି ସାହିତ୍ୟ। ବୁଝିହେଲା? ତେଣୁ ଏଇ ଯେଉଁ ସାହିତ୍ୟ ବିଭିନ୍ନ ସମୟରେ ବିଭିନ୍ନ ମାନେ କ'ଣ ଗତି ତାର ରହିଛି ଏବଂ ଆଜି ପର୍ଯ୍ୟନ୍ତ ଅଦ୍ୟାବଧି ଆମର ଓଡ଼ିଆ ସାହିତ୍ୟ କ'ଣ ଅଛି ନା ନିରବଚ୍ଛିନ୍ନ ଭାବରେ ଆଗକୁ ଆଗକୁ ଗତି କରି ଚାଲିଛି। ବୁଝିହେଲା ତ? କେବଳ ଓଡ଼ିଆ ସାହିତ୍ୟ ନୁହଁ, ବିଭିନ୍ନ ପ୍ରକାର ଯେଉଁ ସାହିତ୍ୟ ସବୁ ରହିଛି, ତା ସବୁ ସାହିତ୍ୟକୁ ଅଧିକ ଟିକେ ଭଲ ଭାବରେ ବୁଝିବା ପାଇଁ, ତାକୁ ଜାଣିବା ପାଇଁ, ତାକୁ ମନେ ରଖିବା ପାଇଁ, ତାକୁ ମାନେ ବିଭିନ୍ନ ଭାଗରେ ବା ବିଭାଗୀକରଣ କରାଯାଇଛି। ଯେମିତି ତାକୁ ବିଭିନ୍ନ ଯୁଗ ବୋଲି କୁହାଯାଉଛି, ସାହିତ୍ୟର ବିଭିନ୍ନ ଯୁଗ। ସେହିପରି ଭାବରେ ଓଡ଼ିଆ ସାହିତ୍ୟ କ୍ଷେତ୍ରରେ ମଧ୍ୟ ଓଡ଼ିଆ ସାହିତ୍ୟର ବିଭିନ୍ନ ଯୁଗ ରହିଛି। ସେ ସମ୍ପର୍କରେ ଆମେ ଆଲୋଚନା କରିବା, କାରଣ ଓଡ଼ିଆ ଲିଟରେଚର ନେଇ ପଢ଼ୁଥିବା ପିଲାଟିଏ ପ୍ରଥମେ ଏଇ ଯୁଗ ବିଭାଜନ ସମ୍ପର୍କରେ ଜାଣିବା ଦରକାର, ଯାହାଫଳରେ ପ୍ରତିଟି ଯୁଗରେ କେତେ ଗୁଡ଼ିଏ ସାହିତ୍ୟିକ ବୈଶିଷ୍ଟ୍ୟମାନ ରହିଛି, ପ୍ରତ୍ୟେକଟି ଯୁଗରେ କେତେ ଗୁଡ଼ିଏ କେତେ ଜଣ କ'ଣ ସାହିତ୍ୟ ସାଧକ ସବୁ ରହିଛନ୍ତି। ତେଣୁ ସେମାନଙ୍କର ସାହିତ୍ୟର, ତାଙ୍କ ସାହିତ୍ୟକୁ ନେଇ ତାଙ୍କର ଦୃଷ୍ଟିଭଙ୍ଗୀ, ସାହିତ୍ୟର ଆଭିମୁଖ୍ୟ, ଏସବୁ କିଛି ଆମେ ଏଇ ଯୁଗ ବିଭାଜନ କରିବା ଫଳରେ ଆମେ କ'ଣ କରିପାରନ୍ତି ନା ଭଲ ଭାବରେ ତାକୁ ବୁଝିବାକୁ ସକ୍ଷମ ହୋଇପାରନ୍ତି, ତା ବୁଝିବା ସହଜ ହୋଇଥାଏ। ବୁଝି ହେଉଛି? ସେଥିପାଇଁ ଆମକୁ ଓଡ଼ିଆ ସାହିତ୍ୟର ଯୁଗ ବିଭାଜନ ସମ୍ପର୍କରେ ପଢ଼ିବା ଆବଶ୍ୟକତା ରହିଛି। ତେଣୁ ଏଇ ଯୁଗ ବିଭାଜନ ଆମେ ଯଦି ଦେଖିବା, ପ୍ରଥମେ ତାକୁ ଆମେ ତିନି ଭାଗରେ ସାଧାରଣତଃ ବିଭାଗୀକରଣ କରିପାରିବା। ଗୋଟେ ହେଉଛି ପ୍ରାଚୀନ ଯୁଗ, ଗୋଟେ ମଧ୍ୟଯୁଗ, ଆଉ ଗୋଟେ ହେଉଛି ଆଧୁନିକ ଯୁଗ। ତାହେଲେ ପ୍ରାଚୀନ ସାହିତ୍ୟ ସେ ସବୁ ସମୟରେ କ'ଣ କ'ଣ ସବୁ ରଚନା କରାଯାଉଥିଲା? ଯେମିତିକି ଆମେ ଆଉ ତାକୁ ପାଞ୍ଚ ଭାଗରେ ମଧ୍ୟ ବିଭାଗୀକରଣ କରିପାରିବା। ଯୁଗ ବିଭାଜନକୁ ଯେତେବେଳେ କରିବା, ସମୟ ସୀମା ଦୃଷ୍ଟିରୁ ହଉ, ସାହିତ୍ୟ ସାଧକ ଗଣଙ୍କ ଦୃଷ୍ଟିରୁ ହଉ। ବୁଝି ହେଉଛି? କ'ଣ ସେଇ ଯୁଗ ନା ପ୍ରଥମେ ହେଲା କ'ଣ ନା ପ୍ରାକ୍ ସାରଳା ସାହିତ୍ୟ ବା ପ୍ରାକ୍ ସାରଳା ଯୁଗ। ତାପରେ ଆସିଲା ସାରଳା ଯୁଗ, ତାପରେ ପଞ୍ଚସଖା ଯୁଗ, ତାପରେ ଆସିଗଲା ରୀତି ଯୁଗ ବା ମଧ୍ୟଯୁଗ ଏବଂ ଶେଷରେ ଆସିଲା କ'ଣ ନା ଆଧୁନିକ ଯୁଗ। ଏହିପରି ଭାବରେ ଆମେ କ'ଣ କରିବା ନା ପାଞ୍ଚ ଭାଗରେ ତାକୁ ବିଭାଗୀକରଣ କରିପାରିବା। ପ୍ରାକ୍ କହିଲେ ପୂର୍ବ। ପ୍ରାକ୍ ସାରଳା ଯୁଗ କହିଲେ ସାରଳାଙ୍କ ପୂର୍ବବର୍ତ୍ତୀ ସମୟରେ ଯେଉଁ ସବୁ ସାହିତ୍ୟ ସାଧନା କରାଯାଉଥିଲା, ଯେଉଁ ସବୁ ସାହିତ୍ୟିକ କୃତିମାନ ରହିଥିଲା, ତାହା ହେଇଗଲା କ'ଣ ନା ପ୍ରାକ୍ ସାରଳା ଯୁଗର ସାହିତ୍ୟ। ଭଜନ ଜଣାଣ ହଉ, ସେ ସମୟରେ ଚର୍ଯ୍ୟା ଗୀତିକା, ନାଥ ସାହିତ୍ୟ, ମାଦଳା ପାଞ୍ଜି, ଏସବୁ ସମ୍ପର୍କରେ ଆମେ ଆଲୋଚନା କରିବା ପରବର୍ତ୍ତୀ ସମୟରେ। ଯେଉଁଗୁଡ଼ିକ ସବୁ ଗଲା କ'ଣ ନା ପ୍ରାଚୀନ ଯୁଗ ବା ଆମର ପ୍ରାକ୍ ସାରଳା ସାହିତ୍ୟରେ। ଏଇ ପ୍ରାଚୀନ ଯୁଗ ମଧ୍ୟରେ ରହିବ ସାରଳା ଯୁଗ। ହଁ, ପ୍ରାକ୍ ସାରଳା ସାହିତ୍ୟ ବା ପ୍ରାକ୍ ସାରଳା ଯୁଗର ସମୟ ସୀମା ମଧ୍ୟ ଆମେ ଦେଖିବା, ଯାହାକି କ'ଣ ନା 800 ବା 900 ଖ୍ରୀଷ୍ଟାବ୍ଦରୁ 1400 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ। ବୁଝିପାରିଲ ନା ନାଇଁ? ତାପରେ ଆସିଗଲା କ'ଣ ନା ଆମର ସାରଳା ଯୁଗ। ସାରଳା ଯୁଗ ଜଣେ ସାହିତ୍ୟିକ ସାରଳା ଦାସ, ଆଦି କବି ଭାବରେ ଯିଏ ପରିଚିତ, ତାଙ୍କୁ ହିଁ ନେଇକି ଗୋଟେ ଯୁଗ କଳ୍ପନା କରାଯାଇଛି, ଗୋଟେ ଯୁଗର ସୃଷ୍ଟି ହେଇଛି, ଯାହାକି ସାରଳା ଯୁଗ ନାମରେ ନାମିତ। ତେଣୁ ସେଇ ମହାନ ସାଧକଙ୍କ ନାଁ ଅନୁସାରେ ଏଇ ଯୁଗର ନାମକରଣ କରାଯାଇଛି, ଯାହାର ସମୟ ସୀମା ହେଉଛି ପଞ୍ଚଦଶ ଶତାବ୍ଦୀ। ଏଠି ଶତାବ୍ଦୀ କହିଲେ 100 ବର୍ଷ, ପଞ୍ଚଦଶ ଶତାବ୍ଦୀ କହିଲେ ପିଲେ 1500ରୁ 1600 ତାହା ନୁହେଁ, 1401ରୁ 1500, ଇଏ ହେଇଗଲା ପଞ୍ଚଦଶ ଶତାବ୍ଦୀ। ତ ଏ ସମୟର ସାହିତ୍ୟ ସାଧକ ହେଉଛନ୍ତି ସାରଳା ଦାସ, ଯିଏକି ସେ ସମୟରେ ଏକମାତ୍ର ଜଣେ ବିଶିଷ୍ଟ ସାହିତ୍ୟ ସାଧକ, ଯାହାଙ୍କୁ ନେଇକି ଗୋଟେ ଯୁଗର କଳ୍ପନା କରାଯାଇଛି। ତେଣୁ ତାଙ୍କର ରଚନାବଳୀ ସମ୍ପର୍କରେ ସମସ୍ତେ ବହୁତ ଭଲ ଭାବରେ ଅବଗତ, ଯାହାକି ଆଦିକବି ସାରଳା ଦାସଙ୍କର ଓଡ଼ିଆ ମହାଭାରତ, ଚଣ୍ଡୀପୁରାଣ, ବିଲଙ୍କା ରାମାୟଣ, ଆଉ ଗୋଟେ ହେଉଛି ଲକ୍ଷ୍ମୀନାରାୟଣ ବଚନିକା, ଯେଉଁଟାକି ଅସମ୍ପୂର୍ଣ୍ଣ। ଏସବୁ ସମ୍ପର୍କରେ ଆମେ ପରବର୍ତ୍ତୀ ସମୟରେ ଆଲୋଚନା କରିବା। ତାପରେ ଆମେ ଯଦି ଦେଖିବା, ଇଏ ଗଲା ପଞ୍ଚଦଶ ଶତାବ୍ଦୀ ବା 1401ରୁ 1500। ତାପରେ ଆସିଗଲା 1500ରୁ 1650, ଯେଉଁଟାକି ଆମର ମଧ୍ୟଯୁଗ ବା ରୀତିଯୁଗ। ଦେଖ ପିଲାମାନେ, ସାହିତ୍ୟର ଧାରାଟା ମଧ୍ୟ ବଦଳି ବଦଳି ଚାଲିଛି। ସାହିତ୍ୟର ଯେଉଁ ବୈଶିଷ୍ଟ୍ୟ ବା ସାହିତ୍ୟର ଯେଉଁ ସାହିତ୍ୟ ସୃଷ୍ଟିର ଯେଉଁ ଆଭିମୁଖ୍ୟ ମଧ୍ୟ ପରିବର୍ତ୍ତନ ହେଇ ହେଇ ଚାଲିଛି। ଆମେ ଯଦି ଦେଖିବା ରୀତି ଯୁଗ, ଇଏ ଗୋଟେ ଆଳଙ୍କାରିକ ଯୁଗ ମଧ୍ୟ ଆକୁ ଆମେ କହିପାରିବା। ମଧ୍ୟଯୁଗ ଭାବରେ ଆମେ ଆକୁ ଜାଣିପାରିବା। ସେ ସମୟର ଜଣେ ସର୍ବଶ୍ରେଷ୍ଠ ସାଧକ ହେଉଛନ୍ତି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ। ତାଙ୍କ ବ୍ୟତୀତ ଦୀନକୃଷ୍ଣ, ଅଭିମନ୍ୟୁ ସାମନ୍ତ ସିଂହାର, ତାଙ୍କର ପିତାମହ ଧନଞ୍ଜୟ ଭଞ୍ଜ, ଏହିପରି ଆମର ବହୁ ସାଧକ ସେ ସମୟରେ ମଧ୍ୟ ରହିଛନ୍ତି। ତାପରେ ଆସିଗଲା କ'ଣ ନା ଆମର 1501ରୁ 1650। ଏଇ ଯେଉଁ ସମୟ ସୀମାଟା ରହିଲା, ଇଏ ହେଉଛି ପଞ୍ଚସଖା। ସବୁ ସାହିତ୍ୟ ସାଧକ ପଞ୍ଚସଖା ମାନେ ଥିଲେ। ପଞ୍ଚସଖାଙ୍କର ଯେଉଁ ଜ୍ଞାନ ମିଶ୍ରା ଭକ୍ତି ଏବଂ ସେ ସମୟରେ ଶ୍ରୀ ଚୈତନ୍ୟ 1510ରେ କେମିତି ଆସିଥିଲେ ଓଡ଼ିଶା ଏବଂ ତା ପରବର୍ତ୍ତୀ ସମୟରେ କେଉଁଭଳି ଭାବରେ ଯେଉଁ ବୈଷ୍ଣବମାନଙ୍କୁ ଦୁଇ ଭାଗରେ ବିଭକ୍ତକରଣ କରାଯାଇଛି, ଉତ୍କଳୀୟ ବୈଷ୍ଣବ, ଗୌଡ଼ୀୟ ବୈଷ୍ଣବ, ହେଲା କି? ତେଣୁକରି ଜଗନ୍ନାଥଙ୍କର ଯିଏ ଆରାଧନା କଲେ ତାଙ୍କୁ କହିଲେ ଉତ୍କଳୀୟ ବୈଷ୍ଣବ, ଯେଉଁମାନେ ଜ୍ଞାନ ମିଶ୍ରା ଭକ୍ତିରେ ବିଶ୍ୱାସ ରଖିଲେ। ଆଉ ଯେଉଁମାନେ କ'ଣ ନା ରାଧାକୃଷ୍ଣଙ୍କୁ ଭକ୍ତି କଲେ, କୃଷ୍ଣଙ୍କୁ ଭକ୍ତି କଲେ, ପ୍ରେମ ମିଶ୍ରା ଭକ୍ତି ତାଙ୍କର ହେଲା, ଯିଏକି ହେଲେ ଗୌଡ଼ୀୟ ବୈଷ୍ଣବ। ତ ଏହିପରି ଭାବରେ ସେ ସମୟର ଯେଉଁ ସାହିତ୍ୟ ସାଧନା କରିଯାଇଛନ୍ତି ଆମର ପଞ୍ଚସଖା। ପଞ୍ଚସଖାଙ୍କର ନାମ ମଧ୍ୟ ମନେ ରଖିବ: ବଳରାମ ଦାସ, ଜଗନ୍ନାଥ ଦାସ, ଅଚ୍ୟୁତାନନ୍ଦ ଦାସ, ଯଶୋବନ୍ତ ଦାସ ଆଉ ଶିଶୁ ଅନନ୍ତ ଦାସ। ଇଏ ହେଉଛନ୍ତି ପଞ୍ଚସଖା, ଯାହାଙ୍କର ନାମ ଅନୁସାରେ ଗୋଟେ ଯୁଗର କଳ୍ପନା କରାଯାଇଛି, ପଞ୍ଚସଖା ଯୁଗ। ତାପରେ ଆସିଗଲା କ'ଣ? 1650ରୁ ଆମର କ'ଣ 1500ରୁ 1650। ଇଏ ହେଲା 1650ରୁ 1880 ହେଲା। ଇଏ କ'ଣ ନା ମଧ୍ୟଯୁଗ ବା ରୀତିଯୁଗ। ଆକୁ ମଧ୍ୟ ଆଳଙ୍କାରିକ ଯୁଗ ବୋଲି କୁହାଯାଇଥାଏ। କାହିଁକି ନା ସେ ସମୟରେ ଆମର ଏହାକୁ ଏଇଟା ହେଉଛି ଦରବାରୀ ସାହିତ୍ୟ। ଦରବାରରେ ବିଶେଷ କରି ଏ ସାହିତ୍ୟ ପ୍ରଚଳିତ ଥିଲା। ଏବଂ ଅଳଙ୍କାର ଯୁଗ, କାହିଁକି ଆକୁ ଆଳଙ୍କାରିକ ଯୁଗ କୁହାଯାଏ ନା ସେ ସମୟର କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ହେଲେ ମୁଖ୍ୟ ସାଧକ। ତାଙ୍କ ସହିତ ଆମେ ଯଦି ଦେଖିବା, ସେ ଦୀନକୃଷ୍ଣ ହୁଅନ୍ତୁ, ସେ ଅଭିମନ୍ୟୁ ସାମନ୍ତସିଂହାର ହୁଅନ୍ତୁ କିମ୍ବା ଉପେନ୍ଦ୍ର ଭଞ୍ଜଙ୍କର ପିତାମହ ଧନଞ୍ଜୟ ଭଞ୍ଜ ହୁଅନ୍ତୁ, ଏଇ ଯେଉଁ ସମସ୍ତେ ସାହିତ୍ୟ ସାଧକ ରହିଲେ, ସେମାନଙ୍କର ସାହିତ୍ୟରେ ସବୁ ରହିଥିଲା କ'ଣ ନା ଅଳଙ୍କାର। ବହୁ ଗୁଡ଼ିଏ ଅଳଙ୍କାରର ବହୁଳ ପ୍ରୟୋଗ ଆମେ ଦେଖିବାକୁ ପାଇବା ଏଇ ଯୁଗରେ ଯେଉଁ ସାହିତ୍ୟ ସାଧନା, ସବୁ ସାହିତ୍ୟ ରଚନା କରାଯାଇଥିଲା। ତେଣୁ ଏହାକୁ କୁହାଯାଏ କ'ଣ ନା ଆଳଙ୍କାରିକ ଯୁଗ। ଏହାର ସମୟ ସୀମା କେତେ ନା 1650ରୁ 1880। ଗଲା କି? ତାପରେ କ'ଣ ନା 1880ରୁ ଅଦ୍ୟାବଧି ଯେଉଁଟା ଚାଲିଛି, ଯାହାକୁ ଆମେ କହିଲେ କ'ଣ ନା ଆଧୁନିକ ଯୁଗ। ବୁଝିପାରିଲ? ଏଇ ଆଧୁନିକ ଯୁଗକୁ ପୁନଶ୍ଚ ଆମେ ବିଭାଗୀକରଣ କରିପାରିବା, ଯେମିତିକି ତାକୁ ପାଞ୍ଚ ଭାଗରେ ବିଭକ୍ତ କରାଯାଇଛି। କ'ଣ ସିଏ ନା ରାଧାନାଥ ଯୁଗ, ସତ୍ୟବାଦୀ ଯୁଗ, ସବୁଜ ଯୁଗ, ଆଉ କ'ଣ ନା ପ୍ରଗତିବାଦୀ ଯୁଗ, ଆଉ ଗୋଟେ ଆମେ ଯଦି କହିବା ଆଧୁନିକ, ଅତ୍ୟାଧୁନିକ ଯୁଗ ଯେଉଁଟା ଆମେ କହୁଛନ୍ତି। ବୁଝି ହେଉଛି ନା ନାଇଁ? ତ ଏଇ ରାଧାନାଥ ଯୁଗ ଆମେ ଯଦି ଦେଖିବା, ତାର ସମୟସୀମା 1880ରୁ 1910। ବୁଝିପାରିଲ? ତାହେଲେ ଏଇ ଯେଉଁ 1880ରୁ 1910, ଏଇ ଗୋଟେ ଆକୁ ଆମେ କହିପାରିବା ମଧ୍ୟ ନବଚେତନାର ଯୁଗ। ବୁଝିହେଲା? ତାହେଲେ ଏଇ ଯୁଗର ଯେଉଁ ସବୁ ସାହିତ୍ୟ ସାଧକ ଗଣ ଥିଲେ, ଏମାନଙ୍କୁ ବିଶେଷ କରି ଆମେ ଦେଖିବା ଫକୀରମୋହନ ସେନାପତି, କଥାଶିଳ୍ପୀ ଫକୀରମୋହନ ସେନାପତି ହୁଅନ୍ତୁ, ଆମର କାବ୍ୟକାର ରାଧାନାଥ ରାୟ ହୁଅନ୍ତୁ। କେହି କେହି ଏହାକୁ ରାଧାନାଥ ଯୁଗ ନ କହି ମଧ୍ୟ କହିଥାନ୍ତି କ'ଣ ନା ଫକୀରମୋହନ ଯୁଗ ଭାବରେ ମଧ୍ୟ କେହି କେହି ସ୍ୱୀକାର କରିଥାନ୍ତି। ତ ଏହିପରି ଭାବରେ ଆମେ ଯଦି ଦେଖିବା, ଏହା ହେଉଛି ଗୋଟେ ନବଚେତନାର ଯୁଗ। ନୂଆ କରି ସାହିତ୍ୟ ସାଧକମାନେ ତାଙ୍କର ଯେଉଁ ମୌଳିକ ଚିନ୍ତା ଚେତନାକୁ ନେଇ ନୂଆ କରି ସମାଜ ସଂସ୍କାର ପାଇଁ ବହୁ ଗୁଡ଼ିଏ ସବୁ ରଚନା ସବୁ କରିଯାଇଛନ୍ତି। ବହୁ ଗୁଡ଼ିଏ ଲେଖା ତାଙ୍କର ପ୍ରକାଶ ପାଇଛି, ଯେଉଁଟାକି କ'ଣ ନା ସମାଜରେ ସେ ସମୟର ଯେଉଁ ଅନ୍ଧବିଶ୍ୱାସ, କୁସଂସ୍କାର, ଏହା ଉପରେ ଗୋଟେ କ'ଣ ନା ସେ ପ୍ରଭାବ ପକାଇଛି ସାହିତ୍ୟିକଙ୍କ ଉପରେ ଏବଂ ତାକୁ ହିଁ ନେଇକି ସେ ବହୁ ଗୁଡ଼ିଏ ସାହିତ୍ୟ ସାଧନା କରିଯାଇଛନ୍ତି। ତାପରେ ଆମେ ଯଦି ଦେଖିବା, 1910 ଯାଏ ଯାଇଥିଲା। 1880ରୁ 1910 ଯେଉଁଟା ହେଲା ରାଧାନାଥ ଯୁଗ କହିଲି। ତାପରେ ହେଉଛି କ'ଣ ନା ଆମର ସତ୍ୟବାଦୀ ଯୁଗ। ସତ୍ୟବାଦୀ ଯୁଗ ଆମେ ଯଦି ଦେଖିବା, ଇଏ କେତେରୁ କେତେ ନା 1910ରୁ 1921 ସତ୍ୟବାଦୀ ଯୁଗ। ପିଲାମାନେ, ଚିନ୍ତା କର, ସେଇ ସମୟରେ ଯେଉଁ ଇଂରେଜ ମାନଙ୍କର ଯେଉଁ ଶାସନ ସମୟ, ଲୋକମାନଙ୍କ ଭିତରେ କେଉଁଭଳି ଭାବରେ ଗୋଟେ ଜାଗରଣ ସୃଷ୍ଟି କରିବାର ସମୟ, ଲୋକମାନଙ୍କୁ ଏକତ୍ରୀକରଣ କରିବାର ସମୟ, ଯେଉଁ ସମୟରେ ଲୋକମାନଙ୍କ ଭିତରେ ଜାତୀୟତା ପ୍ରୀତି ଭରି ଦେବାର ସମୟ, ତ ଏ ସମୟରେ ଜଣେ ସାହିତ୍ୟ ସାଧକ ସେ କ'ଣ ରଚନା କରିବ? ଏହିପରି କିଛି ସାହିତ୍ୟ ରଚନା କରିବ ଯାହାକି ଲୋକମାନଙ୍କ ଭିତରେ ଗୋଟେ ଜାତୀୟତା ପ୍ରେମ ବା ଜାତୀୟତାର ବହ୍ନି ଉଦ୍ଗୀରଣ ଉଦ୍ଗୀର କ'ଣ ଆମର ବହ୍ନି ପ୍ରଜ୍ୱଳିତ କରିବେ। କାହା ଭିତରେ? ଲୋକମାନଙ୍କ ଭିତରେ, ଲୋକମାନଙ୍କୁ ଏକାଠି କରେଇବେ। ତ ସେଇ ସମୟରେ ଯେଉଁ ସାହିତ୍ୟ ସବୁ ରଚନା କରାଯାଇଛି, ତାକୁ ହିଁ ନେଇକି ସତ୍ୟବାଦୀ ଯୁଗ। ତାହେଲେ ସେ ସମୟରେ ମଧ୍ୟ ଆମେ ଯଦି ଦେଖିବା, ସେ ସମୟରେ ସତ୍ୟବାଦୀ ବନ ବିଦ୍ୟାଳୟର ପ୍ରତିଷ୍ଠା କରାଯାଇଥିଲା। କେଉଁଭଳି ଭାବରେ ନୈତିକ ଶିକ୍ଷା ସହିତ ଲୋକମାନଙ୍କୁ ଭିତରେ ଜାତୀୟତା ପ୍ରୀତି ଉଦ୍ରେକ କରାଯାଉଥିଲା। ଏବଂ ଏହି ସମୟରେ ମଧ୍ୟ ଆମେ ଦେଖିବା ପାଞ୍ଚ ଜଣ ସଖା ମଧ୍ୟ ଅଛନ୍ତି, ଯେମିତିକି ଗୋପବନ୍ଧୁ ଦାସ, ନୀଳକଣ୍ଠ ଦାସ, ଗୋଦାବରୀଶ ମିଶ୍ର, କୃପାସିନ୍ଧୁ ମିଶ୍ର ଆଉ ହରିହର ଦାସ। ଆଙ୍କୁ ଆମେ କହିପାରିବା ସତ୍ୟବାଦୀ ଯୁଗର ପଞ୍ଚସଖା। କିଏ କିଏ କହିଲି ନା ଗୋପବନ୍ଧୁ ଦାସ, ନୀଳକଣ୍ଠ ଦାସ, ଆଉ କିଏ? ଗୋଦାବରୀଶ ମିଶ୍ର, କୃପାସିନ୍ଧୁ ମିଶ୍ର, ହରିହର ଦାସ। ତ ଇଏ ରହିଗଲେ କ'ଣ ନା ପଞ୍ଚସଖା। କୋଉଥିର ନା ସତ୍ୟବାଦୀ ଯୁଗର। ସତ୍ୟବାଦୀ ଯୁଗର ସମୟ ସୀମା କେତେ ନା 1910ରୁ ଉଣେଇଶହ 21, 1920ରେ ଯେଉଁ ଅସହଯୋଗ ଆନ୍ଦୋଳନ ଭାବୁଥିବ। ତ ଏଇସବୁ ଭିତରେ କେମିତି ଲୋକମାନଙ୍କ ଭିତରେ ଗୋଟେ ଜାତୀୟତାର ବହ୍ନି ପ୍ରଜ୍ୱଳିତ କରିବାର ସମୟ। ତାପରେ ଆସିଗଲା କ'ଣ ନା ସବୁଜ ଯୁଗ। ଦେଖ, ସାହିତ୍ୟ ପିଲାମାନେ ଆଲୋଚନା କରିସାରିଲେ କହିବା। ସବୁଜ ଯୁଗ ଯଦି ଆମେ ଦେଖିବା, ଏଇ ଯେଉଁ ସବୁଜ ଯୁଗର ସମୟ ହେଉଛି 1921ରୁ 1935। ବୁଝିଲା କି? 1921ରୁ 1935, ଯେଉଁ ସମୟରେ ଆମର ତରୁଣ ଗୋଷ୍ଠୀ ସବୁ ତାଙ୍କର ଆବିର୍ଭାବ ହେଇଥିଲା। ତେଣୁ ସେମାନେ ତାଙ୍କର ରଚନା ସେ ସମୟରେ କ'ଣ ସବୁ ଥିଲା? ଯେମିତିକି ସେମାନେ ରୋମାଣ୍ଟିକ୍ ଭାବଧାରା, ଅତିକଳ୍ପିତ ଚିନ୍ତାଧାରା, ଏସବୁକୁ ନେଇକି ସେମାନେ ସାହିତ୍ୟ ରଚନା କରିଥିଲେ। ଯେମିତିକି ସେ ସମୟର ଆମର ଯେଉଁମାନେ ରହିଲେ, ସେଥିରେ ବି ଆମେ କହିପାରିବା ପଞ୍ଚସଖା, ସବୁଜ ଯୁଗର ପଞ୍ଚସଖା ବୋଲି। ଅବକାଶ, ଅରେ ଅନ୍ନଦା ଶଙ୍କର, ବରେ ବୈକୁଣ୍ଠନାଥ ପଟ୍ଟନାୟକ, ତାପରେ କାରେ କାଳିନ୍ଦୀ ଚରଣ ପାଣିଗ୍ରାହୀ, ଆମର କାଳିନ୍ଦୀ ଚରଣ ପଟ୍ଟନାୟକ, ତାପରେ ଶରତଚନ୍ଦ୍ର ମୁଖାର୍ଜୀ, ଆଉ ହେଲେ କିଏ ନା ହରିହର ମହାପାତ୍ର। ବୁଝିହେଲା? ଇଏ ଯେଉଁ ପଞ୍ଚସଖା ସେ ସମୟରେ ରହିଲେ, ଅବକାଶ ଆଉ ଜଣେ ହରିହର ମହାପାତ୍ର। ଅବ ଅରେ ଅନ୍ନଦା ଶଙ୍କର ରାୟ, ବରେ ବୈକୁଣ୍ଠନାଥ ପଟ୍ଟନାୟକ, ତାପରେ ରହିଲେ କ'ଣ କାଳିନ୍ଦୀ ଚରଣ ପାଣିଗ୍ରାହୀ, ତାପରେ ଶରତଚନ୍ଦ୍ର ମୁଖାର୍ଜୀ, ତାପରେ ରହିଲେ କିଏ ନା ଆମର ହରିହର ମହାପାତ୍ର। ତ ଏ ସମୟକୁ ନେଇକି ଆମେ ଯେଉଁ ସେ ସମୟର ସାହିତ୍ୟ ରଚନା କରାଯାଇଥିଲା, କେହି କେହି ଏହାକୁ ଏକ ଯୁଗ ନ କହିକି ଯୁଗାଭାସ, ଗୋଟେ ଯୁଗର ଆଭାସ ବୋଲି ମଧ୍ୟ କହିଥାନ୍ତି। କାରଣ ସେଇ ସମୟରେ ସବୁ ତରୁଣ ଗୋଷ୍ଠୀ ସେମାନେ ଏଇ ପ୍ରେମ, ପ୍ରଣୟ ଏସବୁକୁ ନେଇକି, ଅତିକଳ୍ପିତ ଚିନ୍ତାଧାରା ନେଇକି ସବୁ ସାହିତ୍ୟ ରଚନା କରୁଥିଲେ। ଯେ ସେ ସମୟର ସାହିତ୍ୟ ଉପରେ ଆମେ ଦେଖିବା, ଯେମିତି ବୈକୁଣ୍ଠନାଥଙ୍କର "ଯିବା ପଳାଇ ଦୂରେ ସୁଦୂରେ ସ୍ୱପନ ଲୋକେ ଗୋପନପୁରେ ଗ୍ରହ ତାରକା ଏଡ଼ାଇ, ଯୌବନର ଝରଣା କୂଳେ ମଳୟ ତହିଁ ନୀତି ବୁଲେ କୁସୁମ କେତୁ ଉଡ଼ାଇ"। ତ ଏ ଯେଉଁ ରହିଲା ସେ ସମୟର ଭାବରାଶି, ସେ ସମୟର ଭାବଧାରା, ଚିନ୍ତାଧାରା କେଉଁମାନଙ୍କର? ସେ ସମୟର ଏଇ ତରୁଣ ଗୋଷ୍ଠୀ ବା ସାହିତ୍ୟ ସାଧକ ମାନଙ୍କର। ତ ଇଏ ରହିଲା ସବୁଜ ଯୁଗ ସମ୍ପର୍କରେ। ତାପରେ ଆମେ ଦେଖିବା କ'ଣ ନା ଆମର ପ୍ରଗତିବାଦୀ ଯୁଗ, ଯେଉଁ ସମୟରେ ଗୋଟେ ଶ୍ରେଣୀହୀନ ସମାଜ ଗଠନ କରିବାର ସ୍ୱର ଉଠିଲା, ଲୋକମାନେ ଜାଗ୍ରତ ହେଲେ, ଲୋକମାନଙ୍କ ଭିତରେ ଗୋଟେ ସଚେତନତାର ବାର୍ତ୍ତା ସୃଷ୍ଟି ହେଲା, ଲୋକମାନଙ୍କୁ ଏକାଠି କରାଗଲା। ଏଠି ଗୋଟେ ଶ୍ରମିକ, କୃଷକ ଏମାନେ ହେଲେ ସାହିତ୍ୟ ସାଧକମାନଙ୍କର କାବ୍ୟ ନାୟକ ବା ନାୟିକା। ଯେଉଁମାନେ ଶୋଷିତ ହେଉଥିଲେ ପୂର୍ବରୁ, ଶୋଷଣର ଶିକାର ହେଉଥିଲେ, ସେମାନେ ପରବର୍ତ୍ତୀ ସମୟରେ କ'ଣ କଲେ ନା ସ୍ୱର ଉତ୍ତୋଳନ କଲେ, ନିଜର ହକ୍ ପାଇଁ ଲଢ଼େଇ କଲେ। ବୁଝି ହେଉଛି? ତ ଏସବୁ କେଉଁ ସମୟର କଥା ନା ପ୍ରଗତିବାଦୀ ଯୁଗର କଥା। ବୁଝିହେଲା ନା ନାହିଁ? ସେ ସମୟରେ ମଧ୍ୟ ବହୁତ ଜଣ ସାଧକ ଥିଲେ। ଯେମିତିକି ଆମେ କାଳିଚରଣ ପାଣିଗ୍ରାହୀଙ୍କୁ ଦେଖିବା, ତାଙ୍କର ସବୁ ଉପନ୍ୟାସ ପଢ଼ିବା। ପ୍ରାଣନାଥ ପଟ୍ଟନାୟକ ହୁଅନ୍ତୁ, ରାମପ୍ରସାଦ ସିଂ, ଗୁରୁଚରଣ ପଟ୍ଟନାୟକ, ଇଏ ସମସ୍ତେ ରହିଲେ କିଏ? ଗୁରୁଚରଣ ପଟ୍ଟନାୟକ, ରାମପ୍ରସାଦ ସିଂ, କାଳିଚରଣ ପାଣିଗ୍ରାହୀ, ଇଏ ସବୁ ରହିଲେ ପ୍ରଗତିବାଦୀ ଯୁଗର ଜଣେ ଜଣେ ସାହିତ୍ୟିକ। ହେଲା କି? ତ ଏହିପରି ଭାବରେ ଏହାର ଯୁଗର ସମୟ ସୀମା କହିଲି କେତେ ନା 1935ରୁ 1947। 1935ରୁ 1947। ତାପରେ ଏହିପରି ଭାବରେ ତାପରେ ଅତ୍ୟାଧୁନିକ ଯୁଗ, ଯେଉଁଟାକି ବର୍ତ୍ତମାନ ସମୟରେ କ'ଣ ହେଇଛି ନା ସାହିତ୍ୟ ସାଧକଙ୍କର କେତେ ଗୁଡ଼ିଏ ସାହିତ୍ୟ ମାନେ ବିଭିନ୍ନ ବିଭାଗକୁ ନେଇକି ସବୁ ସାହିତ୍ୟ ସୃଷ୍ଟି କରାଯାଉଛି। ବୁଝିହେଲା? ତ ୟାକୁ ସବୁ ଆମେ ଆହୁରି ପରବର୍ତ୍ତୀ ସମୟରେ ଆଲୋଚନା କରିବା। ତେଣୁ ଏତିକି ଭଲ ଭାବରେ ମନେ ରଖିବ, ଯୁଗ ବିଭାଜନ, ତାର ସମୟ ସୀମା ଏବଂ ସବୁ ପ୍ରତ୍ୟେକ ଯୁଗରେ କିଛି ନା କିଛି ନୂଆ କରିକି ସାହିତ୍ୟର ଗୋଟେ ଦିଗ ଦେଖାଯାଇଛି। ତାକୁ ହିଁ ଆମେ ଭଲ ଭାବରେ ପଢ଼ିବା ଏବଂ ବୁଝିବା। ଆଉ ପରବର୍ତ୍ତୀ ସମୟରେ ଆମେ ଗୋଟେ ଗୋଟେ ଯୁଗର ଅଲଗା ଅଲଗା କରିକି ତାଙ୍କ ସେ ସମୟର ସାହିତ୍ୟ, ସାହିତ୍ୟିକ, ସାହିତ୍ୟ ସାଧକ ଏମାନଙ୍କୁ ଆମେ ସବୁ ଆମର କ'ଣ ସାହିତ୍ୟ ରଚନା ଏସବୁକୁ ଆମେ ପଢ଼ିବା। ବୁଝିହେଲା? ତାହେଲେ ଆଜି ଏତିକି ରହିଲି। ଯଦି କିଛି ଡାଉଟ୍ ଥିବ, ତାହେଲେ କମେଣ୍ଟ ବକ୍ସରେ ଜଣେଇବେ। ଆଉ ଯଦି ଆମେ କେଉଁ କେଉଁ ଟପିକ୍ ଆଣିବା, ଯେଉଁଟାକି ତୁମମାନଙ୍କ ପାଇଁ ଦରକାର ହେଇଥିବ, ତେଣୁ ସେଇଟା ବି ମୋତେ ଜଣାଇବାକୁ ଅନୁରୋଧ।